ସବୁଆଡେ ଲୋକ କେଉଁଆଡେ ଗଲେ କାହିଁକି ଦେଖା ଯାଉନାହାନ୍ତି ତ? ହଇକି ମଉସା ମଉସା ଆରେ କେଉଁଆଡେ ଗଲ? ଗାଁ ଦାଣ୍ଡ କଣ ଖାଲି ପଡିଛି ତ? ଆରେ ମାଉସୀ କାହାକୁ ଡାକିବି? ଯାଉଛି ଶାନ୍ତକୁ ଡାକିବି। ଶାନ୍ତି ଯୋଉଠି ବସିଥିବେ ଶୁଣିବେ ନିଶ୍ଚୟ। ଶାନ୍ତି ଶାନ୍ତି ଯାହା ହଉ ଶାନ୍ତଙ୍କ ପାଟି ଟିକେ ଶୁଭିଲା। ଶାନ୍ତି ଆପଣ କୋଉ ପଟେ ବସିଛନ୍ତି? ଆପଣ ମୋ ପଛପଟେ ବସିଛନ୍ତି? ଆଚ୍ଛା ପରା। ଶାନ୍ତି ଆପଣ କୋଉଠି? କାହିଁ ତ ଆପଣ ଦେଖା ଯାଉନାହାନ୍ତି। ଏଇଟା ଚଷମା ଏଇଟା ମୋ ଧର୍ମ ଭାଇ ଦେଇଛି। ହଁ ପରା। ଶାନ୍ତି ଆପଣ କୋଉଠି ବସିଛନ୍ତି ଦେଖା ଯାଉନାହାନ୍ତି? ମା ଆମ ଗାଁରେ କଣ ଏମିତି ଲୋକ ଏଇ ଚଷମାଟା ଲଗେଇଥିଲେ ବୋଲି କେହି ଦେଖା ଯାଉନଥିଲେ ନା କଣ ମ? ଆଚ୍ଛା ଶାନ୍ତି ମୁଁ ଏଇଠି ଆପଣଙ୍କୁ ଗୋଟେ ଡିଆ ମାରୁଛି। ଶାନ୍ତି ଶାନ୍ତି ସବୁ ହେଲା ଯେ ଆମ ଗାଁକୁ ଆସିଛୁ ଗୋଟେ ମୁଣ୍ଡିଆ ପାଇଲୁ ଶାନ୍ତି କହିକି ହଉ ହେଲା ଆଶୀର୍ବାଦ ପାଇବୁ ମା ଛୋଟ ପିଲାଟା ହବୁ କିଲୋ ମା ଶାନ୍ତି ତୁ କିଏ ତ ପରିଚୟ କେମିତି ମତେ କହ? ମଲା ମଲା ଶାନ୍ତକୁ ମୁଁ ଏତେ ବଡ ଲମ୍ବା ଚଉଡା ଦଣ୍ଡ ମତେ ହେଲିନି। ଶାନ୍ତି ମତେ ଚିହ୍ନି ପାରୁନାହାନ୍ତି। ମୁଁ କିଏ? ଶାନ୍ତି ପିଇବ ପଛରେ ଆଗ ଟିକେ ଶୁଣୁନ। ତୁ ପିଇବୁ କି? ନା ମୁଁ ପିଉନି। ଶାନ୍ତି ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି? ନାହିଁ ତ। ମୁଁ ପରା ସେଇଠି ଘର ବୋହୂ। କୋଉଠି ଘର ବୋହୂ? ସେଇଠି ଘର ବୋହୂ। ସେଇଠି ଘର ବୋହୂ ପରା। କୋଉଠି ଘର ବୋହୂ କହୁନୁ? ମୁଁ ପରା ସେଇ ସନା ସେଠି ଘର ବୋହୂ। ସନା ସେଠି ତୁ? ହଁ ପରା। ଆଚ୍ଛା ପରା। ହେଲୋ ମା ଶାନ୍ତି ଯାଇଥିଲି କୁଆଡେ କଣ ଗାଁରେ ଦେଖା ଦର୍ଶନ ନଥିଲା? ଆପଣ ଜାଣିନାହାନ୍ତି? ନାଇଁ ତ। ମୁଁ ପରା ପାଣ୍ଡୁଙ୍କୁ ଦେଖି ଯାଇଥିଲି। କାହାକୁ? ପାଣ୍ଡୁଙ୍କୁ ଦେଖି। ହଁ ପରା। ଆଚ୍ଛା ପରା। ଆଉ କାହାକୁ ଦେଖିଲୁ? ପାଣ୍ଡୁଙ୍କୁ ଦେଖିଲି, ତମକୁ ଦେଖିଲି, ତାକୁ ଦେଖିଲି, ସେ ବାରିପଟେ ବୁଦା ଚରୁଥିଲା ତାକୁ ଦେଖିଲି, ସେପଟେ ଛେଳି ଚରୁଥିଲା, ସମସ୍ତଙ୍କୁ ଦେଖିଲି, ହେଲେ ମୋ ସ୍ୱାମୀକି ଦେଖିଲିନି। କିଏ ମୋ ସନା? ହଁ ପରା। ଆଲୋ ମା ଶାନ୍ତି ଏ ଆମ ସନା କଥା କହୁଛୁ? ହଁ ପରା। ଆଲୋ ମା ଏଇନେ କିଛି ସମୟ ଭିତରେ ଏଇ ମଉସାମାନଙ୍କ ସାଙ୍ଗରେ କଥା ହେଇକି ଗାଁ ଦାଣ୍ଡ ଯାଇଛି। ନାଇଁ ମ ପଚାରୁନୁ ମଉସାକୁ ପଚାରେ। ହଇକି ମଉସା ମାନେ? ହେପଟେ ମଣିଷ ପଚାରେ। ମଉସା ମୋ ସ୍ୱାମୀ ଆପଣଙ୍କ ସାଙ୍ଗରେ କଥା ହେଇକି ଘରକୁ ଯାଇଛନ୍ତି। ମଉସା କଣ କହୁନ? ଆସିଥିଲେ ଶାନ୍ତି? ମଉସା କହିଲେ ଇନୁ ଆସିଥିଲେ। ସିଏ ପୁରା ଏଇନେ ଗାଁ ଦାଣ୍ଡ ପରେ ଆଇଥିଲା ମତେ କହିଲା ସାଥେ ଆମର ବିଦେଶରୁ ଆଇଛି ଆମ ସ୍ତ୍ରୀକି ଯଦି ଦେଖିବ ଟିକେ ମତେ କହିଦବ ସାଥେ ମୋ ବିଦେଶରୁ ଆଇଛି ତ ଖବର ଟିକେ ଦେଇଦବ ବୁଝିଲୁ କି ମା? ନାଇଁ ମ ମୁଁ ଯାଉଛି ବେଗି ବେଗି ମୋ ଘରକୁ ଯିବି। ଆପଣ ଟିକେ ମୋ ପଛେ ପଛେ ଆସୁଥିବେ। ନାଇଁ ମୁଁ ଯାଇପାରିବିନି। ଆଉ ରବି ଭାଇ ଆଜି ଆସିନାହାନ୍ତି? ଆଜି ଯାଇନାହାନ୍ତି? କାହାକୁ? ଦୀପକୁ ପଠଉନାହାନ୍ତି? ନାଇଁ ଦୀପକୁ ପଠାନ୍ତୁ। ଦୀପକୁ ପଠେଇବି? ଆଚ୍ଛା ପରା ପଠାନ୍ତୁ ମୁଁ ଯାଉଛି।